ଆମର କମିଶନରେଟ୍ ପୋଲିସ କଟକ ଦ୍ୱାରା ଗୋଟେ ମୋବାଇଲ ଚୋରା ଗ୍ୟାଙ୍ଗର ପର୍ଦ୍ଦାଫାସ କରାହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମକୁ ଏରାଉଣ୍ଡ 45 ଏକ୍ସପେନ୍ସିଭ ଆଣ୍ଡ୍ରଏଡ଼ ସେଟ୍ ଆମର ଜବତ ହେଇଛି। ଫାର୍ଷ୍ଟ ଗୋଟେ କେସ୍ ହେଇଥିଲା ଲାଲବାଗ PS କେସ୍ ନମ୍ବର 108/2022। ଗୋଟେ ସ୍ନାଚିଂ ହେଇଥିଲା ମୋବାଇଲ, ସେଇ କେସ୍ର ଇନ୍ଭେଷ୍ଟିଗେସନ୍ର କ୍ରମରେ ଲାଲବାଗ PS ଗୋଟେ ଏକ୍ୟୁଜ୍ଡକୁ ରିଟେନ୍ କରି ତା'ର କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ କରିଥିଲେ। ସେଇ ଯେଉଁ ଇଣ୍ଟରୋଗେସନ୍ ସଷ୍ଟେନ୍ ଇଣ୍ଟରୋଗେସନ୍ ପରେ ଲାଲବାଗ PS ସେଇ ଏକ୍ୟୁଜ୍ ପାଖରୁ ଏରାଉଣ୍ଡ 20 ମୋବାଇଲ ଆମେ ସିଜର୍ କରିଛୁ। ସେ ମୋବାଇଲମାନଙ୍କର IMEI ନମ୍ବର ସହିତ ସେ ମୋବାଇଲଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତା'ର ରାଇଟଫୁଲ୍ ଓନର୍କୁ ହସ୍ତାନ୍ତର କରାଯିବ। ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ ଯେ ଗୁଡ଼ାଏ ମୋବାଇଲ ମିସିଂର ବି ରିପୋର୍ଟ ପୋଲିସକୁ ଆସିଥାଏ। ହୁଏତ ତାହା ଲାଗିପାରେ ଯେ ଏଇଟା ଗୋଟେ ଛୋଟ ଜିନିଷ, ବଟ୍ ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ ଏକ୍ସପେନ୍ସିଭ ଆଣ୍ଡ୍ରଏଡ଼ ସେଟ୍ ବହୁତ ତା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତା ପାଇଁ। ସେଥିପାଇଁ ଆମେ ସିରିୟସ୍ଲି ୟାକୁ ପର୍ସୁ କରି ଆହୁରି ଏକ୍ସଟ୍ରା 22 ମିସିଂ ମୋବାଇଲ୍ ହାଭ୍ ବିନ୍ ରିକଭର୍ଡ। ତ ଟୋଟାଲ୍ ଆମେ 22 ମୋବାଇଲ ସିଜର୍ କରିଛୁ ଫ୍ରମ୍ ଦି ଏକ୍ୟୁଜ୍ ଗୋଟେ କେସ୍ ସଂକ୍ରାନ୍ତରେ, ଆଉ ଅନ୍ୟ 22 ମୋବାଇଲ 22 ମୋବାଇଲ୍ସ ଆଉ ଅନ୍ୟ 22 ମୋବାଇଲ୍ସ ମିସିଂ ରିପୋର୍ଟ ହେଇଥିଲା ମୋବାଇଲ ଗୁଡ଼ାକର। ସେ ମୋବାଇଲ ଆଣ୍ଡ୍ରଏଡ଼ ସେଟ୍ ଗୁଡ଼ାକ ଆମେ ବି ରିକଭର୍ କରିଛୁ। ACP ତାପସ ପ୍ରଧାନଙ୍କ ନେତୃତ୍ୱରେ ଏବଂ ଆମର ଅନ୍ୟାନ୍ୟ ଥାନା ଅଧିକାରୀ ସକ୍ସେସଫୁଲି ଏହି କାମ କରିଛନ୍ତି। ଆମେ ଆଗାମୀ ଦିନରେ ଯେତେ ସବୁ ମୋବାଇଲ ସିଜର୍ ହେଇଛି ଏବଂ ରିକଭର୍ ହେଇଛି ତାକୁ ଆସେଟେନ୍ କରି ତା ଓନରସିପ୍ ଆସେଟେନ୍ କରି ତା ରାଇଟଫୁଲ୍ ଓନର୍ସକୁ, ଆମର ଯେଉଁ କମିଶନରେଟ୍ ପୋଲିସର ଗୋଟେ ଟ୍ରାଡିସନ୍ ଅଛି ପ୍ରପର୍ଟି ହସ୍ତାନ୍ତର ମେଳା ବା ଲଷ୍ଟ ପ୍ରପର୍ଟିକୁ ଯେଉଁ ଲୋକମାନଙ୍କୁ ଦିଆଯାଏ ସେହି କ୍ରମରେ ଦିଆଯିବ। ଜଣେ ଟୋଟାଲ 49 ମୋବାଇଲ ଏକ୍ୟୁଜ୍ ଜଣେ, ତା ଡିଟେଲ୍ସ ଅଛି ଆପଣମାନଙ୍କୁ ସେ ପ୍ରେସ୍ ନୋଟ୍ଟା। ହଁ ସେ ତ ମୁଁ କହୁଛି, ସେଇଟା ମୁଁ ଆପଣଙ୍କୁ କହିଲି ଯେ ମୋବାଇଲ ଗୋଟେ ହୁଏତ ଗୋଟେ ପୋଲିସ ଷ୍ଟେସନରେ ସେତେ ସିରିୟସ୍ଲି ନିଆଯାଇନପାରେ, ବଟ୍ ଆମେ ଭାବୁଛୁ ଯେ ଗୋଟେ କମନ୍ ମ୍ୟାନ୍ ପାଇଁ ଗୋଟେ ଆଣ୍ଡ୍ରଏଡ଼ ସେଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ନଟ୍ ବିକଜ୍ ଇଟ୍ ଇଜ୍ ଓନ୍ଲି ଏକ୍ସପେନ୍ସିଭ, କେବଳ ଯେ ତାହା ମୂଲ୍ୟ No sale, no payment, credit up to 50 lakhs, selling company risk, franchise outlet mein jogajog karantu।